ପିଲାଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କରୁଥିଲେ ଶିକ୍ଷୟତ୍ରୀ। ଅଟକେଇବାରୁ ରୋଷେୟାଙ୍କୁ ମାଡ଼ ମାରିଲେ ଶିକ୍ଷୟତ୍ରୀ। ଏଭଳି ଗୁରୁତର ଅଭିଯୋଗ ଉଠିଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ଭାଟିଶାଳଗୁଡ଼ା ବିଦ୍ୟାଳୟରେ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟତ୍ରୀ ରଚିତା ରାଉତ ଗୁରୁବାର ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ସମୟରେ ହାତରେ ଏକ ଛୋଟ ପୁଡ଼ିଆ ଧରି ମୋବାଇଲରେ ଭିଡ଼ିଓ ଉଠାଇ ପ୍ରବେଶ କରିଥିଲେ। ରୋଷେଇ ଦାୟିତ୍ୱରେ ଥିବା ମହିଳାମାନେ ଶିକ୍ଷୟତ୍ରୀ ରଚିତାଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ଏତିକିରେ ଉତ୍କ୍ଷିପ୍ତ ହୋଇ ରଚିତା ରୋଷେୟାଙ୍କୁ ମାଡ଼ ମାରିଥିଲେ। ସମସ୍ତଙ୍କୁ ବିଷ ଦେଇ ମାରିଦେବି କହି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ରୋଷେଇ ଦାୟିତ୍ୱରେ ଥିବା ଡମୁନି ବିନ୍ଧାଣି, ମଞ୍ଜୁଳା ବିଶୋଇ, ଗୀତା ବେହେରା, ଦୀପାବଳି ବିଶୋଇ ଓ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରିଚାଳନା କମିଟି ପକ୍ଷରୁ ନବରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ରଚିତାଙ୍କ ବ୍ୟାଗ୍ରୁ ମୂଷାମରା ଔଷଧ ବାହାର କରି ଥାନାରେ ଦେଇଛନ୍ତି ରୋଷେୟା। ମଧ୍ୟାହ୍ନ ଭୋଜନରେ ବିଷ ମିଶାଇବା ଭଳି ଅଭିଯୋଗ ପାଇବା ପରେ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା ବେଳେ ରଚିତାଙ୍କ ବିରୋଧରେ ବହୁ ଅସନ୍ତୋଷ ପ୍ରକାଶ କରିଥିଲେ। ପିଲାଙ୍କ କହିବା ଅନୁଯାୟୀ ଶିକ୍ଷୟତ୍ରୀ ଜଣକ ଅନେକ ସମୟରେ କେବଳ ମୋବାଇଲରେ ହିଁ ବ୍ୟସ୍ତ ରହୁଥିଲେ। ସମସ୍ତେ ପିଲାଙ୍କୁ ବିଷ ଦେଇ ମାରିଦେବେ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ପ୍ରଧାନ ଶିକ୍ଷୟତ୍ରୀ କାମିନୀ ସାହୁଙ୍କୁ ପଚାରିବାରୁ ଶିକ୍ଷୟତ୍ରୀ ଜଣକ ପ୍ରାୟ ସମୟରେ ବିଦ୍ୟାଳୟରେ ସମସ୍ତଙ୍କୁ ଦୁର୍ବ୍ୟବହାର କରି ଆସୁଛନ୍ତି, ମୋବାଇଲ ଧରି ବସି ପଡୁଛନ୍ତି, ଛୁଟି ନଥିଲେ ମଧ୍ୟ ଚାରିଦିନ ଘରେ ରହିବା ପରେ ବିଦ୍ୟାଳୟକୁ ଆସୁଥିଲେ। ଆଜି ମଧ୍ୟ ରୋଷେୟାଙ୍କ ସହ ପ୍ରବଳ ଝଗଡ଼ା ହୋଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏଥିପାଇଁ ଶିକ୍ଷୟତ୍ରୀ ରଚିତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଦାବି କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସୁପ୍ରିୟା ନାୟକଙ୍କୁ ପଚାରିବାରୁ ରଚିତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି, ଗୁରୁବାର ବିଦ୍ୟାଳୟରେ ରୋଷେୟାଙ୍କ ସହ ଝଗଡ଼ା ହୋଇଥିବା ଅଭିଯୋଗ ପାଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଏହାର ସମାଧାନ ପାଇଁ ଆଲୋଚନା କରାଯିବ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଜିଲ୍ଲା ପ୍ରଶାସନ। ତେବେ ଏ ବିବାଦର କ'ଣ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସେ ଦିଦିଙ୍କର ନାଁ ରଚିତା ମ୍ୟାମ୍, ସେ ଆମର ଆମକୁ ବିଷ ମିଶାଇକିନା ଦେବି ପିଲାମାନଙ୍କୁ ବୋଲିଥିଲେ। ଆଜି ସେ ଡମିନି ନାନୀ ମିଶା ସେ ବ୍ୟାଗ୍ରୁ ମୂଷା ମାରା ଔଷଧ କାଢ଼ିଲେ, ପୁଣି ତାପରେ ଏମିତି ମାରାମୁରି ଡମିନି ନାନୀକୁ ମାରୁଥିଲେ ପୁଣି ସେମାନେ, ତାପରେ ଆମକୁ ଆରି ଖେଳିଲା ବିଷ ଦେଇକିନା ମରବି, ତାପରେ ଆମକୁ ମରାଇବି ବୋଲିଥିଲେ। ପାଠ ପଢ଼ାଇ ମୋବାଇଲରେ ବାହାରିଥିବେ ବେଶୀରୁ ବେଶୀ ବୋଲାର, ଟିକେ କୁ ଖାସିଲେ ବୋଲେ ଟିକେ ପାଟିରେ ଘେଜି ଦେବି, ବେଶୀ ଉଲ୍ଟା ଫୁଲ୍ଟା କଥା ନା କରବାର ନାହିଁ। ଆମେ ସେ ଥିଲେ ଆମେ ଥିବୁ ନାହିଁ, ସେ ବାହାରବ ଆମେ ଥିଲେ କିଟା ହେଲେ। ସେଦିନ ଚାଉଳରେ ପାଣି ଆସିଥିଲା, ପାଣି ଥିବୁଥିଲା ପାଇଁ ଆମେ ଚାଉଳ କାଟିଲା ପାଇଁ ଭିଡ଼ିଓ ବନାଉଥିଲା। ଆରେ ତୋର ମା ବାବା ମାନେ କିଟା ଏଇଟା ପାଇଁ ଆସିଥିଲେ କି, ତମେ କିଟା ଏମାଇ କରୁଛ, ତମକୁ ଭଲ ଲାଗୁଛ କି ବୋଲିଥିବେ। ଆଜ୍ଞା ହେଲେ ଖାଇଲା ଦେଲା ବୋଲେ ସିଏ ମାଡ଼ଗୋଲ ଲାଗଲା, ଗିନି କୁଆଡ଼େ ଆସୁଛୁ ତୁଇ କ୍ୟାମେରା କରି କରି ବୋଲି, ଗିନି ନାଇଁ ମୋର ଚାର୍ଜ ଅଛି କ୍ୟାମେରା କରୁଛି ବୋଲି କରି କହିଲା। କ୍ୟାମେରା କିସ ପାଇଁ କରୁଛୁ, ଚାର୍ଜ ଅଛି ହେଲେ ଛିଡ଼ା ଉଠେ ପିଲାମାନଙ୍କ ପାଖରେ, ତୁଇ ସମାଳେ ଏତେ ପିଲା 350 ପିଲା ଖାଇବାଟା ବୋଲି ତିନି ପଲିଆ ହେଇଛି କି, ପେଲା ପେଲି କରି ଗରମ ଭାତରେ ଗରମ ତରକାରୀରେ ପଡ଼ିଗଲେ କାର ଦାୟୀ, ଆମର ଦାୟୀ ସିନା ଦେବା ଲୋକର ବୋଲି କରି କହିଲି। କହିଲା ନା ତୁ ତା କରି ମୋତେ ପେଲା ପେଲି କରି ଡୁଲେଇ କରି ମାରି ପକାଇଲା, ମାରି ପକାଇଲା କିନି କି ପାଇଁ ମାରୁଛୁ ତୁଇ, ମାଷ୍ଟରନି ଗୋଟେ ହେଇକରି ଆମେ ରୋଷେଇ କରୁଛୁ ଏତେ ଦିନ ହେଲା, ଆରି ଆମେ କିଛି କହୁନାହିଁ ପିଲାମାନଙ୍କୁ, ତୋତେ ବିଷ ମିଶାଇ ଦେବି ବୋଲି କରି କହିଲୁ, ତୋତେ ମାରିଦେବି ବୋଲି କରି କହିଲୁ, 350 ପିଲା କାର ମା ତିନି ପଲିଆ ହେଇଛି ଜନ୍ମ କରିଦେଇଛି ତୁଇ ମାରବାକୁ ବୋଲି କରି କହିଲି। ହଁ କହିଲାକୁ ମୋତେ ପେଲା ପେଲି କରି ଚୁଟି ବାଲି ଦର ଧରି କରି ମାର ମୁର କରିଦେଲା, ଡୁଲେଇ ଦେଲା, ମୋର ଗୋଡ଼ ବଥା ହେଉଛି, ଆରି ସେ ସିଧା ବାରିଗଲା ସାଇକେଲ ଚଢ଼ି କରି। ଆଜି ଅପରାହ୍ନ MDM ଖାଦ୍ୟ ଦେଲା ବେଳେ ମୁଁ ଏବଂ ସିଆର୍ସିସି ଆଜି ଆସିଥିଲେ ମନିଟରିଂ କରିବା ପାଇଁ। ଆମେ ଅଫିସରେ ବସିଥିଲୁ, ପାଟିତୁଣ୍ଡ ଶୁଭିଲା, ପାଟିତୁଣ୍ଡ ଶୁଭିଲାରୁ ଆମେ ବାହାରକୁ ଗଲୁ। ବାହାରେ ଗଲା ଦେଖିଲା ବେଳକୁ ଆମର ଡେପୁଟେସନ ଶିକ୍ଷୟତ୍ରୀ ରଚିତା ରାଉତ, ସେ କ'ଣ ପିଲାମାନଙ୍କୁ ବିଷ ଦେଇ ମାରିବା କଥା କହିଥିଲେ ଏବଂ ରାନ୍ଧୁଣିଆମାନଙ୍କୁ ଧକ୍କା ଦେଇଥିଲେ। ରାନ୍ଧୁଣିଆ ଡମୁଣି ବିନ୍ଧାଣି ଏଇ ଧକ୍କା ମାଡ଼ ଖାଇଥିଲା ଏବଂ ତଳେ ପଡ଼ିଯାଇଥିଲା, ଆଉ ଶ୍ରୀମତୀ ରଚିତା ରାଉତ ତାଙ୍କୁ ମାରପିଟ କରିଥିଲେ, ତାଙ୍କ ଶାଢ଼ୀ ଟଣାଟଣି କରିଥିଲେ। ସିଏ ବିଷ ଦେବା କଥା ରାନ୍ଧୁଣିଆଣୀମାନେ କହିଲେ, ଆଉ ପିଲାମାନେ ମଧ୍ୟ କହିଲେ ଯେ ଆମକୁ ସିଏ କହୁଛନ୍ତି ବିଷ ଦେଇକି ମାରିଦେବୁ ବୋଲି, ବିଷ ଦେବି ମାରିଦେବି, ରାନ୍ଧୁଣିଆକୁ ମାରିଦେବି, ଆଉ ତମ ସମସ୍ତଙ୍କୁ ମାରିଦେବି, ଆଉ ମୁଁ ମରିବି, ଏ ସ୍କୁଲର ସମସ୍ତଙ୍କୁ ମାରିବି ବୋଲି ସେ କହୁଛନ୍ତି। ତାର ପ୍ରମାଣ ଅଛି ଏସବୁ ଭିତ୍ତିହୀନ କଥା, ମୁଁ ସ୍କୁଲ ଯାଏ ପାଠ ପଢ଼ାଏ, ପିଲାମାନେ ତାର ପ୍ରୁଫ୍ ଦେବେ, ମୁଁ କ୍ଲାସ୍ରେ କେଉଁ କେଉଁ କ୍ଲାସ୍ ମୋର ପିରିୟଡ଼ ଅଛି, ସେ ପିରିୟଡ଼ରେ ମୁଁ ସେ କ୍ଲାସ୍ରେ ରହେ କି ନାହିଁ, ମୋର ଲେସନ୍ ନୋଟ୍ ଚେକ୍ କରାଯାଉ, ମୁଁ ସିଗ୍ନେଚର୍ କରିଛି କି ନାହିଁ, ପିଲାମାନଙ୍କ କପି ଚେକ୍ କରାଯାଉ। ଯଦି ସେ ପିରିୟଡ଼ ଛଡ଼ା ତାହେଲେ ମୁଁ ରୋଷେଇ ଘରକୁ ଗଲି କେତେବେଳେ, ବିଷ ମିଶାଇଲି କେତେବେଳେ। ଆପଣ ଏସବୁ କଥା, କୌଣସି କଥାର କୌଣସି ସତ୍ୟତା ନାହିଁ। ମୁଁ ଯଦି
मोबाइल देखुची बा पाठ पढ़ौनी ताले से तांको कॉपी रे सिग्नेचर तो मोर थिबो ना गया पाठ न पढ़ेले केबे केही सिग्नेचर करि पारिबे तारो वीडियो रिकॉर्डिंग मो पाखरे अछि मु कहा को मारी नाही कि मु क्रिमिनल नहि आई एम ए टीचर मु क्रिमिनल नह मु कहा को मारिनी एचएम सेठिकार एचएम मते बारंबार बहुत प्रकार अत्याचार करुचंती से स्कूल को मते न जीवा पई बाहर धमक दौन जे तो धोखा मारिकिना बाहर करदेवी कौन सी काम मत सहयोग करूना मोर पर्सनाल काम जेहेतु बांधुणिया ना एच एम ही ए सबू तांकु उस्केकिना करिचंती एच एम को द्वारा से मैंने प्रभावित होकना करिचंती एच एम मत सीधा सड़क मत चैलेंज देते कि मुझे तेईटी रखेदेवि तू के बाट जीव जाए नवरंगपुर विभूति प्रसाद पंडा रिपोर्ट कामयाब टीवी।